ତାପରେ କ'ଣ ଶାଗ ଆଣିକି ବାଛିଦେଲି। ତାପରେ ଭାତ ହେଇଗଲାଣି ତ ଭାତ ଗାଳିଦେଲି। ତାପରେ କ'ଣ ମସଲା ଟିକେ ବାଟିଦେଲି। ତାପରେ ଭେଣ୍ଡି ଆଳୁ କାଟିଦେଲି, ଆଜି ଭେଣ୍ଡି ଆଳୁ ତରକାରୀ ହେବ। ତାପରେ ଶାଗ ଟିକେ ଭାଜିଦେଲି। ତାପରେ ଭେଣ୍ଡି ଆଳୁ ତରକାରୀ ଆମ୍ବୁଲ ପକାଇଦେଲି, ଦେଖନ୍ତୁ ଆଗରୁ ଭେଦେଇ ରଖିଦେଲି। ତାପରେ କ'ଣ ମୁଁ ପୁଅ ଟିକେ ଖାଇବାକୁ ଦେବା ପାଇଁ ଖାଇବା ଗୋଳେଇଦେଲି, 5 ମିନିଟ୍ ରଖିଦେଲି, ମାନେ ଗରମ ପାଣି ଗୋଳେଇଥିଲି ତ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ତାପରେ ତାକୁ ଖୋଇ ଦେଇକି ଶୋଇ ପକାଇଲି, ସେ ଶୋଇଲା। ତାପରେ ତା'ର ପ୍ୟାଣ୍ଟ ସାର୍ଟ ମୁଁ ପୁରା ଭେଦେଇଥିଲି, ତାକୁ ଟିକେ ସଫା କରି ଡେଟଲ୍ ପକାଇ ଟିକେ ଧୋଇ। ତାପରେ କ'ଣ ବସି ପଡ଼ିଲୁ ଖାଇବା ପାଇଁ, ଆଗେ ତାଙ୍କୁ ଦେଇଦେଲି। ତାପରେ ମୁଁ ନେଇ ଆସିଲି ଖାଇବା ପାଇଁ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ, ଲାଉ ପଡ଼ିକି ବିରି ଡାଲି ଆଉ ଶାଗ ଭଜା। ଖାଇଦେଇ ଏଠି ମା ପୁଅ ପଡ଼ିଲୁ, ତା ତକିଆରେ ମୁଁ ଶୋଇଛି, ସେ ଟାଣୁଛି। ତାପରେ ଇଭିନିଂରେ ପଳେଇ ଆସିଥିଲି ଦୋକାନକୁ, ନଳି ଆଉ ବିସ୍କୁଟ୍, ମୋ ପୁଅର ପ୍ୟାମ୍ପର୍ସ ପ୍ୟାଣ୍ଟ ନେଲି ଗୁଡ଼ା। ମୁଁ ଏଠି ବସି ଅଟା ଚକଟୁ, ମୋ ଝିଅ ଏଠି ମୋ ପାଖରେ ବସି କ'ଣ କରୁଛି ଦେଖନ୍ତୁ, ଜଲ୍ଦି ଯାଉଛି। ମୁଁ କ'ଣ କରୁଛି ନା, ମୁଁ ମୋବାଇଲରେ ଦେଖୁଥିଲି, ତାର ଦେଖିକି ନିଜେ ନିଜେ ବନାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ଗୋଟେ କରିଦେବି ମୋ ଝିଅ ପାଇଁ।